ଫାଷ୍ଟ ଚାଲନ୍ତୁ ଦେଖେଇବି ଆମର ଯେଉଁ ବସୁଧା ଯୋଜନା ଅଛି ଆମ ସରକାର ବାହାର କରିଛନ୍ତି ସେଇଥିରୁ କେମିତି ପାଣି ପୁରା ଗଦଗଦ ହେଇ ବାହାରୁଛି ଦେଖୁନାହାନ୍ତି। ଆପଣ କହି ଏଠି ପାଣି କାହିଁ, ହଁ ଏଇଟା ଫେଲ ମାରିଛି, ସେ ଫେଲ ହେଇଯାଇଥିଲା ବୋଲି କହିବାକୁ ପାଖକୁ ଯାଇଥିଲି ତ ସେତା ପାଇଁ ଦେଖାଉଥିଲି ଆପଣମାନଙ୍କୁ। ସେ ଗାଁଟା ସାରା କୌଣସି ଲୋକ ବି ବସୁଧା ଯୋଜନାରେ ପାଣି ମୁନ୍ଦେ ପାଉନାହାନ୍ତି, ହେଲେ ସେ ଗାଁଟା ସାରା ଗୋଟିଏ ଟ୍ୟୁବୱେଲ ଉପରେ ଭରସା କରିଛନ୍ତି। ଆଉ ଟ୍ୟୁବୱେଲ ପାଖରେ କେମିତିଆ ଲମ୍ବା ଲାଇନ ଟିକେ ଆକା ଦେଖନ୍ତୁ। ଏ ବାପା, ଏତିକି ଲମ୍ବା ଲାଇନ ତ ପାଣି ପାଇଁକି ଅପେକ୍ଷା, ସେଇଟା ଠିକ୍ ଅଛି, ହେଲେ ଯେଉଁ ପାଣି ପିଉଛନ୍ତି, ଯେଉଁ ପାଣି ସେ କଳରୁ ଆକା ବାହାରୁଛି, ସେ ପାଣିର ଅବସ୍ଥାଟା ଦେଖନ୍ତୁ। ହଇ ଏତିକି ଆକା ନାଇଁ ବା, ମଧ୍ୟ ପାଣି ମିଳୁଛି, ପାଣିରେ କିସ କିସ ପଡ଼ୁଛି ସେଇଟା ଦେଖୁଛନ୍ତି। ଆଉ ଯଦି ପାଣି ଯଦି କିଛି ସମୟ ଆକା ଷ୍ଟକ୍ କରି ରଖିଦେଉଛନ୍ତି, ସେଥିରୁ ତେଲ ବାହାରିବ, ମାନେ ଭାବନ୍ତୁ କେତେ ଡେଞ୍ଜରସ୍ ପାଣି ଆକା ହେଇଥିବ। ଗୋଟେ ଗୋଟେ ଜାଗା ଦେଖିବେ ଲୁହାଟିଆ ଲାଗିବ କି ଲୁହା ବାହାରିବ, କେଉଁଠୁ ସ୍ପିରିଟ୍ ଭାଗ ଟିକେ ଥିବ, ଏଥିରେ ତେଲ ଭାଗ ବାହାରୁଛି, କ'ଣ କରିବ ମଣିଷ, ଏଇଟା ପିଇଲା ପରେ କ'ଣ ଅବସ୍ଥା ହେଉଛି ଆପଣ ଜାଣିଛନ୍ତି? ଜାଣିନାହାନ୍ତି ତ ମୁଁ ଜଣେଇ ଦେଉଛି ଆଜ୍ଞା, ସେ ପାଣି ପିଇକି ସେ ଗାଁର କେତେ ଲୋକ ଆକା କିଡ଼ନୀ ରୋଗରେ ବେମାର ହେଇକି ମରି ବି ଗଲେଣି। ଆଉ ଏବେ କିଛି ଲୋକ ଗାଁରେ କିଡ଼ନୀ ରୋଗରେ ପଡ଼ୁଛନ୍ତି, ଆଉ ଲୋକମାନେ କହୁଛନ୍ତି କି ପାଣି ପିଇକି ଏଇ ଅବସ୍ଥା ହେଇଛନ୍ତି, ତାଙ୍କୁ ଟିକେ ଭଲ ପାଣି ପିଇବାକୁ ଆକା ମିଳୁନି, ସେଥିପାଇଁ ତାଙ୍କର ଏଇ ଅବସ୍ଥା। ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଦୁଇ ଚାରି ଜଣ ଆମର ଏଠି ଖରାପ ହେଲାଣି, ତାପରେ ଆଉ ଦୁଇ ଚାରି ଜଣ ପଡ଼ିଛୁ, ତାପରେ ଯେତେବେଳେ ଆମେ ଦେବଗଡ଼ ଯାଉଛୁ ସେଠି ଲେଖି ଦେଉଛନ୍ତି ବୁର୍ଲା କଟକ, ତାପରେ ଆଉ ଆମର ଗନି ଗରିବ ଲୋକମାନେ ଯାଇପାରୁଛନ୍ତି କି? ସେଠି ପଇସା ପତ୍ର ଆମର ନାହିଁ, ଏଠି ଆମେ ଯାହା ହେଲା ସେ ଚେରିମୂଳି ଖାଇକିରି ଭଲ ହେଉଛୁ ତ ହେଉଛୁ, ନହେଲେ ମରୁଛନ୍ତି, ଆଉ କ'ଣ କରିବେ ଆଜ୍ଞା। ଆପଣଙ୍କୁ ବୁର୍ଲା କଟକ ରେଫର କରୁଛନ୍ତି, ଆଉ ସେଇଠି ପାଣି ମୁନ୍ଦେ ଦେଉନାହାନ୍ତି, ହସ୍ପିଟାଲର ବି ବ୍ୟବସ୍ଥା ନାହିଁ। ଆରେ ମଣିଷ ବଞ୍ଚିବ ନା ମରିବ, ବୋଧ ହୁଏ 70% ଲୋକ ଆକା ଜାଣିଥିବେ କିଡ଼ନୀ ରୋଗରେ ପଡ଼ିଲେ କି ଅବସ୍ଥା ହେବାକୁ ପଡ଼େ। ଆଉ ପାଣି ମୁନ୍ଦେ ପିଇବାକୁ ଆକା ମିଳିବନି, ଖାଇବା ଠିକ୍ରେ ଖାଇବାକୁ ଦେବେନି, ସିଝା ମିଜା ଖାଇକି ଅବସ୍ଥା ହେବ ଲୋକମାନଙ୍କର, ତାହିଁରେ ସେ ପାଖରେ ଏକ ତ ଗରିବ, ଯେଉଁ ମଣିଷମାନେ ପାଣି ମୁନ୍ଦେ ପିଇବାକୁ ପାଉନାହାନ୍ତି, ସେ କଟକ ବୁର୍ଲା ରେଫର କଲେ ସେମାନେ କେମିତି ଆସି ରହିବେ, କେଉଁଠୁ ପଇସା ଖର୍ଚ୍ଚ କରିବେ? ଆଉ ଆପଣ ତ ସରକାରୀ ହସ୍ପିଟାଲ କଥା ଜାଣିଛନ୍ତି, ଖାଲି ନାଁକୁ ମାତ୍ର ସେଠି ସବୁ ଫ୍ରି, କି ଫ୍ରି, ଯେଉଁମାନେ ଯାଉଛନ୍ତି ସେମାନେ ଜାଣିଛନ୍ତି। ହଉ ଛାଡ଼ନ୍ତୁ, ସେ ବାବଦରେ ମୁଁ କୌଣସି ପ୍ରକାର କଥା ଉଠାଇବାକୁ ଚାହୁଁନି, ଏବେ ବେଶୀ କହିଲେ ବେଶୀ ବିଜାର। ଆଉ ଜଣେ ନାନୀ କ'ଣ କହୁଛନ୍ତି ଶୁଣନ୍ତୁ। ଲୋକ ପାଣି ପିଇକିରି ବ୍ୟବହାର କରିକିରି ଆମର କିଡ଼ନୀ ବେମାର ବାହାରୁଛି, କିଡ଼ନୀ ବେମାର ବାହାର ବାହାରୁ ଆଉ କିଡ଼ନୀ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବା ଲାଗି ବି ଆଉ ହେଇପରିକା ଡକ୍ଟର ବି ନାହିଁ, ହେଲେ ପାଣିଟା ଟିକେ ଚେକ୍ କରିକିରି ଆମକୁ ଟିକେ ସୁବିଧା କରୁ, ଆଉ ନହେଲେ ତ ଆମେ ମରିଯିବୁ ସବୁ। ଓହୋରେ ବାବା, କି ଲୋକଙ୍କ ହାବୁଡ଼ରେ ମଣିଷ ପଡ଼ୁଛି, କେତେ ବିକଳ ହେଇକି ସେ କହୁଛନ୍ତି, ଝଗଡ଼ା କରୁନାହାନ୍ତି କି ଦାବି କରୁନାହାନ୍ତି, ରିକ୍ୱେଷ୍ଟ କରିକି ଏତେ ଅବସ୍ଥା ହେଲା ପରେ କହୁଛନ୍ତି ଡାକ୍ତର ବାବୁ ନାହାନ୍ତି, ଆମକୁ ସ୍ୱାସ୍ଥ୍ୟ ସେବା ବି ଠିକ୍ସେ ମିଳୁନି, ପାଣି ମୁନ୍ଦେ ହେଲେ ଦେଇ ପକାଅ, ଏତିକି କ'ଣ ସରକାରଙ୍କ କାନରେ ପଡ଼ୁନି କେ ଜାଣେ? ପିଇବା ପାଣି ଅପରିଷ୍କାର ଅଛି, ଅପରିଷ୍କାର ପାଣି ପିଇକିନା ଆମେ ଚାରିଜଣ ମୃତ ହେଇଛନ୍ତି, ଆଉ ଚାରିଜଣ ବାକି ବେଡ଼୍ରେ ଅଛନ୍ତି। ଏ ବାପା ସତିକି, ଏ ଚାରିଜଣ ମଲେଣି, ଆହୁରି ଲୋକ ଗାଁରେ ଏଇତା ଅବସ୍ଥାରେ ପଡ଼ିଛନ୍ତି, ତାହିଁରେ ମଧ୍ୟ ଲୋକମାନେ କ'ଣ ଆଉ କରିବେ? ସେ ଗାଁରେ ତ ରହିବେ, ଗାଁରେ ତ ପାଣି ନାହିଁ, ହେଲେ ଯାହା ନଥିଲେ ହେଲେ ସେ ଗାଁରେ ଏକା ରହିବାକୁ ପଡ଼ିବ, ସେ କ'ଣ ପଇସାବାଲା ହେଇଛନ୍ତି ଯେ ଗାଁଟା ଛାଡ଼ିକି ଆସି ସହରରେ ରହିବେ? ହେ ପ୍ରଭୁ, ଏତେ ପାଠ ହେଲା ପରେ ଯିଏ ଏଇ ଡିପାର୍ଟମେଣ୍ଟରେ ଅଛନ୍ତି, ଯାହାଙ୍କର ଦାୟିତ୍ୱ ଯେ ଏ ଗାଁର ଲୋକମାନଙ୍କୁ ଭଲ ପାଣି ଟିକେ ଯୋଗାଇ ଦେବାର, ସରକାରଙ୍କର ବି ଦାୟିତ୍ୱ, ହେଲେ ସେ ସରକାର ବି ତ କାହାକୁ ବସେଇଛନ୍ତି ନା ଗୋଟେ ଚେୟାରରେ, ସେ ସାର୍ଙ୍କୁ ଟିକେ ପଚାରିବା, ସାର୍ ସେ ଗାଁରେ ଏକା ଲୋକମାନଙ୍କର ଏତିକି ଅବସ୍ଥା ହେଉଛି, ବସୁଧା ଯୋଜନା ଖାଲି ନାଁକୁ ମାତ୍ର, କଳଟା ଅଛି ହେଲେ ପାଣ୍ଡା ଏକା ବାହାରୁନି ସେଇଠୁ, ଜଙ୍ଗ ଲାଗିଗଲାଣି ବୁଝୁଛନ୍ତି, ଆଉ ଯେଉଁ ଗାଁରେ ଯେଉଁ ଟ୍ୟୁବୱେଲଟା ଅଛି ସେ ଟ୍ୟୁବୱେଲର ଯେଉଁ ପାଣି ବାହାରୁଛି, ଦେଖିଲେ ନ ଦେଖିଲେ ଏକା ହେଲା ହଁ, ଆଉ ସେଇଟା ପିଇକି ଲୋକମାନଙ୍କର ଏତା ଅବସ୍ଥା ହେଇଛି କି ଗାଁଟା ସାରା ଲୋକ ଅଧା ଲୋକ ମରିଗଲେଣି, ଆପଣ ସେ ବିଷୟରେ କ'ଣ କହିବେ? ପାଣି କେବେ ଆସିବ ସେ ଗାଁକୁ? ଆମର ଏଣ୍ଟର ରିଆମାଳ ବ୍ଲକଟାର ମେଗା ଫାଇବର ସେବା ସ୍କିମ୍ ସ୍ୟାଙ୍କ୍ସନ୍ ହେଇଛି, ଏବଂ ଯେଉଁ ମେଗା ଫାଇବର ସେବା ସ୍କିମ୍ ଆମର ରେଙ୍ଗାଲି ରିଜର୍ଭରୁ ପାଣି ଆସିବ ଏବଂ ଟ୍ରିଟମେଣ୍ଟ ହେଇକି ପାଣି ଘର ଘରକୁ ସପ୍ଲାଏ କରାଯିବ।
ସେ କାମ ଯୁଦ୍ଧକଳନ ଭିତରେ ଚାଲିଛି। ସେଥିରେ ଆମର ଯେଉଁ ପାଇପ୍ ଲାଇନ୍ ଥିଲା 981 କିଲୋମିଟର ସେଥିରେ ପ୍ରାୟ ବର୍ତ୍ତମାନ 200 କିଲୋମିଟର ପଡ଼ିସାରିଲାଣି ଏବଂ ପ୍ରତିଦିନ ଯୁଦ୍ଧକାଳୀନ ଭିତରେ ଯେଉଁ ଭୋଲ୍ଟାଜ୍ କମ୍ପାନୀ ନେଇଛି କାମ ସେ କାମ କରୁଛି ଏବଂ ପ୍ରତି ଗାଁରେ ବର୍ତ୍ତମାନ ପାଇପ୍ ବିଛା ଚାଲିଛି। ଏହା ପ୍ରାୟ 3-4 ମାସ ଭିତରେ ପାଇପ୍ ବିଛା କାମ ସେ କମ୍ପ୍ଲିଟ୍ କରିଦେବ। ଓହୋ, ସତରେ ନା କ'ଣ? ବାବା, ଆପଣ କହୁଛନ୍ତି ତ ହେଇଯିବ ଆଉ 2-4 ମାସରେ ଗୁରେ ଗାଁରେ କେବେଠୁ ପାଣି ମିଳୁନି କହୁଥିଲେ ଶୋଇ ପଡ଼ିଥିଲେ ନା କ'ଣ? ଏବେ ପଚାରିରେ କହୁଛନ୍ତି 2 ମାସରେ ରେଙ୍ଗାଲିରୁ ପାଣି ଆସିବ, 2 ମାସରେ ଆପଣ ସବୁ କରିଦେବେ। ହଉ, ଦେଖାଯାଉ ଆପଣ କରୁଛ ଏତିକି କରୁନାହାନ୍ତି। ହେଲେ ଚାନ୍ଦିନୀ ଆଖିରେ ପଡ଼ିଛୁ ବୋଲେ ଜମା ଛାଡ଼ିବାର ନାହିଁ, 2 ମାସ ପରେ ପୁଣି ଥରେ ଆସିବେ ଆପଣଙ୍କ ପାଖକୁ।